ହେଉଛି ଟୁଲକିଟ୍ ରହସ୍ୟ। ଟୁଲକିଟ୍ ପଛରେ ବିଦେଶୀ ଶକ୍ତି। ଗ୍ରେଟା ଓ ଜଷ୍ଟିନଙ୍କ ୟୁଟର୍ଣ୍ଣର କାରଣ କ'ଣ? ଦିଶା ରବିଙ୍କ ଗିରଫଦାରୀକୁ ନେଇ ଗ୍ରେଟା ଚୁପ୍ କାହିଁକି? ଭାରତର କୃଷକ ଆନ୍ଦୋଳନ ପଛରେ ପାକିସ୍ତାନର ଖଲିସ୍ତାନ କନେକ୍ସନ। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଦେଶ ବାହାରୁ ଦେଶ ବିଭାଜନ ପାଇଁ ଆସୁଛି ଫଣ୍ଡିଂ। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ ସ୍ୱିଡିଶ ପରିବେଶ କର୍ମୀ ଗ୍ରେଟାଙ୍କ ଟୁଲକିଟ୍ ଟ୍ୱିଟ୍ର ରହସ୍ୟ ଘନୀଭୂତ ହେବାରେ ଲାଗିଛି। ନିକଟରେ ଟୁଲକିଟ୍ ସହିତ ସଂଶ୍ଳିଷ୍ଟ ଥିବା ଅଭିଯୋଗରେ ଗ୍ରେଟାଙ୍କ ବାନ୍ଧବୀ ଦିଶା ରବିଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ତେବେ ଏହି ଟୁଲକିଟ୍କୁ ପୋଷ୍ଟ ନ କରିବାକୁ ଦିଶା ଗ୍ରେଟାଙ୍କୁ କହିଥିଲେ ମଧ୍ୟ ଗ୍ରେଟା ଏହାକୁ ଟ୍ୱିଟ୍ କରିଥିଲେ। ବର୍ତ୍ତମାନ ଦିଶାଙ୍କ ଗିରଫ ପରେ ଗ୍ରେଟା କୌଣସି ମନ୍ତବ୍ୟ ପ୍ରକାଶ କରିନାହାନ୍ତି। ସେହିପରି କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡ୍ୟୁ ଭାରତର କୃଷକ ଆନ୍ଦୋଳନକୁ ପ୍ରଥମେ ସମର୍ଥନ କରି ସରକାରଙ୍କୁ ସମାଲୋଚନା କରିଥିଲେ ମଧ୍ୟ ପରେ ଭାରତ ସରକାରଙ୍କର କୃଷକ ଆନ୍ଦୋଳନକୁ ନେଇ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ତେବେ ଗ୍ରେଟା ଓ ଜଷ୍ଟିନ୍ଙ୍କ ୟୁଟର୍ଣ୍ଣ ପୂରା ମାମଲା ପଛରେ ଥିବା ସତ୍ୟାସତ୍ୟ ଉପରେ ସନ୍ଦେହ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି ଟୁଲକିଟ୍ର ଭୂମିକା ପୂରାପୂରି ଭାରତର କୃଷକ ଆନ୍ଦୋଳନ ପଛରେ ଥିବା ଖଲିସ୍ତାନୀ ଚେହେରାକୁ ସାମ୍ନାକୁ ଆଣୁଛି। ଭାରତର କୃଷକ ଆନ୍ଦୋଳନକୁ ନେଇ କାନାଡ଼ା ତରଫରୁ ସମର୍ଥନ ଥିବାବେଳେ ଗ୍ରେଟାଙ୍କ ଦେଶ ସ୍ୱିଡେନର ଭୂମିକା ନେଇ ପ୍ରଶ୍ନ ଉଠୁଛି। ତେବେ ଏସବୁ ଭିତରେ ପାକିସ୍ତାନ ସରକାର ଓ ପ୍ରଧାନମନ୍ତ୍ରୀ ଭାରତର କୃଷି ବିଲ୍ ଓ କୃଷକ ଆନ୍ଦୋଳନକୁ ନେଇ ଚୁପ୍ ରହିଥିଲେ ମଧ୍ୟ ପର୍ଦ୍ଦା ପଛରେ ରହି କାନାଡ଼ାରେ ଥିବା ଅନେକ ପାକିସ୍ତାନୀ ଟୁଲକିଟ୍ ଓ ଖଲିସ୍ତାନ ଚିନ୍ତାଧାରା ପଛର ଷଡ଼ଯନ୍ତ୍ରକୁ ଉସ୍କାଉଛନ୍ତି ବୋଲି ଅନେକ ତଥ୍ୟ ସାମ୍ନାକୁ ଆସିବା ପରେ ଜଣାପଡ଼ିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ, ଯାହାକି ଭାରତ ପାକିସ୍ତାନ ବିଭାଜନ ପରେ ପାକିସ୍ତାନର ସବୁଠାରୁ ମୁଖ୍ୟ ପ୍ରଦେଶ, ସେଠାରେ ଭାରତର ପଞ୍ଜାବ ପ୍ରଦେଶରେ ଅଶାନ୍ତି ସୃଷ୍ଟି କରାଇବା ଓ ଦେଶକୁ ବିଭାଜନ କରାଇବା ପାଇଁ ଆଇଏସ୍ଆଇଏସ୍ ପରି ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ପଞ୍ଜାବରେ ଦେଶ ବିଭାଜନକାରୀ ଗୋଷ୍ଠୀକୁ ଫଣ୍ଡିଂ କରାଯାଉଛି। ଜାମ୍ମୁ କାଶ୍ମୀରବାସୀଙ୍କ ମଧ୍ୟରେ ହିଂସାତ୍ମକ ମାନସିକତାର ସୃଷ୍ଟି କରିଥିବା ପାକିସ୍ତାନ ଆତଙ୍କୀମାନେ ଭାରତରୁ କାଶ୍ମୀରକୁ ଅଲଗା କରିବାରେ ବିଫଳ ହେବା ପରେ ଭାରତର କୃଷକ ଆନ୍ଦୋଳନକାରୀଙ୍କୁ ମୋହରା କରି ନିଜ ଅସଫଳତାର ପ୍ରତିଶୋଧ ନେବାର ପ୍ରୟାସ କରୁଛନ୍ତି ବୋଲି କୁହାଯାଇପାରେ, ଯାହାକୁ ପୂରଣ କରିବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।